ये ହେଉଛି ମା ଦପାନାକାଣୀଙ୍କ ପୀଠ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମରେ ଅବସ୍ଥାପିତ ଅଧିଷ୍ଠାତ୍ରୀ ଦେବୀ ମା ଦପାନାକାଣୀ। ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି ଆରାଧ୍ୟା ଦେବୀ ମା ଦପାନାକାଣୀ। ଶାଳନ୍ଦୀ, କପାଳୀ ଓ ଗେଙ୍ଗୁଟି ନଦୀର ମିଳନସ୍ଥଳରେ ଅବସ୍ଥାପିତ ମା ସଙ୍କଟହାରିଣୀ ମା ଦପାନାକାଣୀ। କାହିଁ କେତେ ଦୂରରୁ ଭକ୍ତମାନେ ଦୌଡ଼ି ଆସନ୍ତି ମାଙ୍କ ଦର୍ଶନ ପାଇଁ। ମୁଖ୍ୟତଃ ମକର ସଂକ୍ରାନ୍ତିରେ ମାଙ୍କର ପୂଜା ଧୁମଧାମରେ ପାଳନ କରାଯାଏ। ହଜାର ହଜାର ଭକ୍ତଙ୍କ ସମାଗମରେ ପାଳନ ହୁଏ ମାଙ୍କର ମକର ମେଳା। ମାଙ୍କର ମୁଖ୍ୟ ପ୍ରସାଦ ହେଉଛି ଚୁଡ଼ା ଆଉ ଗୁଡ଼। ଏଠାରେ କୁକୁଡ଼ା ବଳି ଓ ବୋଦା ବଳିର ପ୍ରଥା ମଧ୍ୟ ରହିଛି। ଭକ୍ତମାନେ ମାନସିକ କରି ମାଙ୍କୁ କୁକୁଡ଼ା ଓ ବୋଦା ବଳି ମଧ୍ୟ ଦେଇଥାନ୍ତି। ଲୋକମୁଖରୁ ଶୁଣାଯାଏ ମା ହେଉଛନ୍ତି ଭକ୍ତପ୍ରିୟା। ଯିଏ ଯାହା ମାନସିକ ନେଇ ଆସନ୍ତି ମା ତାକୁ ଖାଲି ହାତରେ ଫେରାନ୍ତି ନାହିଁ। ମା ଦପାନାକାଣୀ ଗେଙ୍ଗୁଟି ନଦୀ କୂଳରେ ତେନ୍ତୁଳି ଗଛ ମୂଳରେ ପୂଜା ପାଆନ୍ତି। ମାଙ୍କର ଇତିହାସ ମଧ୍ୟ ଅତି ସୁନ୍ଦର। ଓରାଳିର ଚୌଧୁରୀ ବଂଶ ଯେତେବେଳେ କାଠ ଭେଳା ନେଇ ନଈରେ ଆସୁଥିଲେ ସେତେବେଳେ ସେମାନଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ମୋର ରୁଣୁଝୁଣୁ ଶବ୍ଦ ଯେଉଁଠି ବନ୍ଦ ହେବ ମୁଁ ସେଇଠି ରହିବି। ଏହି ଜାଗାରେ ହିଁ ମାଙ୍କର ରୁଣୁଝୁଣୁ ଶବ୍ଦ ବନ୍ଦ ହୋଇଯାଇଥିଲା ଏବଂ ମା ସେଇଠି ହିଁ ଅବସ୍ଥାପିତ ହୋଇଥିଲେ। ଏଠାରେ ମଧ୍ୟ ଏକ ଜଗନ୍ନାଥ ମନ୍ଦିର ନିର୍ମାଣାଧୀନ ଅବସ୍ଥାରେ ଅଛି। ଏହି ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ। ମା ଦପାନାକାଣୀଙ୍କ ମନ୍ଦିର ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ଗେଙ୍ଗୁଟି ରାଣୀ ମୋ ମାନାକାଣୀ, ଗେଙ୍ଗୁଟି ରାଣୀ ମୋ ମାନାକାଣୀ। संकट हारिणी तुझे विपद नाशिनी तुझे, संकट हारिणी तुझे विपद नाशिनी तुझे, अभयदायिन हे गंगुटी रानी मो मानाकाणी, हे गंगुटी रानी मो मानाकाणी। भक्ति मनरे जिए पूजा करे तोर, क्षणिके विपदे हरू तोर संतानर। भक्ति मनरे जिए पूजा करे तोर, क्षणिक विपदे हरू तोर संतानर। संतानर दुख हरि विपदरु देउ तरी, संतानर दुख हरि विपदरु देउ तरी। तुमाल धन्य हे गंगुटी राणी मो मानाकाणी, हे गंगुटी राणी मो